ହେଉଛି ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ଦିବସ ତଥା ଅକ୍ଷିମୂର୍ତ୍ତି ଅନୁକୂଳ କରାଯାଇଛି। ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଶ୍ୟାମାକୁଣ୍ଡଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂଜାପାଠ ପରେ ବିଲରେ ଧାନ ବୁଣି ଚାଷ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସବୁବେଳେ ଚାଷୀଙ୍କ ସହ ରହିଥିବା ବେଳେ ଚାଷୀମାନଙ୍କ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା କରୁଛି ବୋଲି ଜିଲ୍ଲାପାଳ ବିନୀତ ଭଦ୍ରାଜ ମତବ୍ୟକ୍ତ କରିଥିଲେ। ଆଜି ଅକ୍ଷୟ ତୃତୀୟା ଆମେ ସେଲିବ୍ରେଟ୍ କରୁଛୁ ସାରା ଜିଲ୍ଲାରେ। ଆଜିଠୁ ଯେଉଁ ଖରିଫ ଫସଲର ଯେଉଁ ଚାଷ କାମ ଅଛି ସେଇଟା ଆରମ୍ଭ ହେଉଛି, ଆଉ ମୁଁ ଆଶା କରୁଛି କି ଏଇ ବର୍ଷ ଆମେ ଚାଷୀମାନଙ୍କୁ ଯାହା ଯାହା ସାହାଯ୍ୟ ଦରକାର ପଡ଼ିବ ସବୁ ସପୋର୍ଟ କରିକି ଆମେ ଗଲା ବର୍ଷରୁ ବି ଆଉ ଭଲ କ୍ରପ୍ କରିପାରିବା। ତାଙ୍କର ଅକ୍ଷିମୁଠିରୁ ଆରମ୍ଭ କରିଥାନ୍ତି ଯେ ଆଗାମୀ ଦିନ ପାଇଁ ରହିଛି ତାଙ୍କର କାର୍ଯ୍ୟକ୍ରମ, ସେଥିରେ ଆଜିର ଦିନରେ ଶୁଭାରମ୍ଭ କରନ୍ତି। ଆଜି ବି ଗୋଟେ ପବିତ୍ର ଦିନ ଯେଉଁଥିରେ ଆମର ଜଗତରନାଥ ଜଗନ୍ନାଥଙ୍କର ରଥର ବି ଆମର ଶୁଭାରମ୍ଭ ହୋଇଥାଏ। ତେଣୁ ଆଜିର ଦିନରେ ମୁଁ ସମସ୍ତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ କହି ରଖିବି ଯେ ଆମର ଯେଉଁ ପାଣିପାଗର ଜନିତ ସମସ୍ୟା ରହୁଛି, ଯେଉଁ ଅନ୍ଟାଇମଲି ମନସୁନ୍ ଯେଉଁଟା ବର୍ଷା ହୋଇଯାଉଛି, ଲଘୁଚାପ ଜନିତ ବର୍ଷା ହୋଇକି କ୍ଷୟକ୍ଷତି ହୋଇଯାଉଛି, ସେଇଟା ଯେମିତି ଆଗାମୀ ଦିନରେ ଏ ବର୍ଷରେ ଯାହା ଫସଲ ଅମଳ କରିଛନ୍ତି ଆଗାମୀ ଦିନରେ ସେମାନେ ଆହୁରି ଅଧିକ ଅମଳ କରିବେ ଆଉ ଅଧିକ ଲାଭ ନେବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ବିଭାଗ ସତ୍ୟନାରାୟଣ କାଳୁଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ।